ମା ଆମେ ଆଲୋଚନା କରୁଛନ୍ତି ମାତୃ ରଚନାବଳୀ ଭାଗ 10 ଜ୍ଞାନ 116। ମାଙ୍କୁ ପ୍ରଶ୍ନ କରାଯାଇଛି, ଏଥିରୁ ହୁଏତ ଏପରି କହିବାକୁ ଇଚ୍ଛା ହେବ ଯେ ଚେତନାର ଦୃଷ୍ଟିକୋଣରୁ ବିଚାର କଲେ ଏହାକୁ ଏକ ଲାଭ ବୋଲି କୁହାଯାଇ ପାରିବ ନାହିଁ। କାରଣ ଏଥିରେ ତ ବସ୍ତୁ ଗୁଡ଼ିକ ମ୍ଳାନ ହୋଇ ଅପସୃତ ହୋଇ ରହନ୍ତି। ମୁଁ ଠିକ ଭାବରେ ଜାଣିପାରୁନାହିଁ ଏହା ପ୍ରକୃତରେ ଏକ ଲାଭ କି? ମାଙ୍କୁ ପ୍ରଶ୍ନ କରାହେଲା ଯେ ଯେହେତୁ ପୂର୍ବରୁ ଅ, ମା କହିଲେ ଯେ ଏଥିରେ ଏତେ ସ୍ପଷ୍ଟ ଦେଖାଯାଏନି କିନ୍ତୁ ବେଶ ପରିଷ୍କାର, ଏବଂ ଦିଟା ଯାକ କହୁଛନ୍ତି ଦିଟା ଯାକ ସ୍ଥିତି ଥାଏ, ଏବଂ ଯେ ଘଟୁଥିବା କୌଣସି ବସ୍ତୁକୁ ଅବଲୋକନ କଲେ ତାହା ଏକ ପ୍ରକୃତରେ ବିଚିତ୍ର ଅବସ୍ଥା ବୋଲି କୁହାଯିବ। ତାହା ଅତ୍ୟନ୍ତ ଶକ୍ତିଶାଳୀ ଭାବରେ ରହିଥିଲା, ସମଗ୍ର ଚେତନା ଉପରେ ପ୍ରଭାବ ବିସ୍ତାର କରିଥିଲା। କିନ୍ତୁ କହୁଛନ୍ତି ବେଳେ ବେଳେ ଏପରି ମୁହୂର୍ତ୍ତ ମାନ ଆସି ପହଞ୍ଚେ ଯେତେବେଳେ କି ଏପରି ଏକ ଅନୁଭବ ହୁଏ ଯେପରି ସବୁକିଛି ତୁମର ସଂସ୍ପର୍ଶଟିକୁ ଛିନ୍ନ କରିଦେବ। ଏବଂ ତା ପୂର୍ବରୁ ସବୁ କହିଲେ ଯେ ଏଇଟା ତୁମର ଯଦି ଦୃଷ୍ଟିପାତ କରିବ ଦୁଇଟା ଯାକ ଦୃଷ୍ଟିକୋଣରୁ, ପ୍ରଥମେ କହିଲେ ଯେ ଏଥିରେ ତୁମକୁ କିଛି କିଛି ଝାପ୍ସା ଦେଖାଯିବ, ଏବଂ ତାପରେ କହୁଛନ୍ତି ବେଶ ପରିଷ୍କାର ଦେଖାଯିବ। କହୁଛନ୍ତି ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ତାପରେ କହୁଛନ୍ତି ପୁଣି କିଛି ଅତ୍ୟନ୍ତ ପରିଷ୍କାର, ଅତ୍ୟନ୍ତ ବୋଧଗମ୍ୟ ମଧ୍ୟ। ଏବଂ କହୁଛନ୍ତି ଯେ ପରିଷ୍କାର ବା ସୁନିର୍ଦ୍ଦିଷ୍ଟ ହୋଇନାହିଁ, ମାତ୍ର ତଥାପି ଅତି ପରିଷ୍କାର ହୋଇପାରିଛି। ମାନେ ଦୁଇଟା ଯାକ ମା କହୁଛନ୍ତି ଯେ ଏହା ପରିଷ୍କାର ସୁନିର୍ଦ୍ଦିଷ୍ଟ ହୋଇନାହିଁ, ମାତ୍ର ତଥାପି ଅତି ପରିଷ୍କାର ହୋଇପାରିଛି। ଏଇ ଯୋଉ ସେ ଯୋଉ ଅନୁଭବ ଗୁଡାକ ତାପରେ ମା କହୁଛି ଆକୁ ମୁଁ ଶବ୍ଦ ମାଧ୍ୟମରେ ତୁମକୁ ପରିପ୍ରକାଶ କରିପାରୁନାହିଁ। ତେଣୁ ଇଏ ପ୍ରଶ୍ନ କରୁଛନ୍ତି ତାହେଲେ ଯଦି ଚେତନାର ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ ତାହେଲେ କିଛି ଲାଭ ନାହିଁ, କାହିଁକି ନା ଏଠି ତ ସବୁ ଜିନିଷ ମ୍ଳାନ ଦେଖାଯାଉଛି ବା ଅପସୃତ ହେଇଯାଉଛି। ତେଣୁ ସେ କହୁଛନ୍ତି ମୁଁ ଠିକ ଭାବରେ ଜାଣିପାରୁନାହିଁ ଏହା ପ୍ରକୃତରେ ଏକ ଲାଭ କି? ନା ମା କହୁଛନ୍ତି ଏହାକୁ କେବଳ ଏକ ପରିବର୍ତ୍ତନ ବୋଲି କୁହାଯିବ, ଏକ ପରିବର୍ତ୍ତନ କାଳୀନ ଅବସ୍ଥା ବୋଲି କୁହାଯିବ। ଚେତନାର ଦୃଷ୍ଟିକୋଣରୁ ବିଚାର କରି ଦେଖିଲେ ଏହା ଦ୍ୱାରା ପ୍ରକୃତରେ ପ୍ରଭୂତ ଲାଭ ହୋଇଥାଏ। କାରଣ ଏଥିରେ ଯାବତୀୟ ବନ୍ଧନ, ବାହ୍ୟ ବସ୍ତୁ ଗୁଡ଼ିକ ପ୍ରତି ଯାବତୀୟ ଆସକ୍ତି, ଏହି ସବୁ କିଛିର ଅନ୍ତ ହୋଇଯାଏ, ତାହାର ସମ୍ପୂର୍ଣ୍ଣ ଭାବରେ ଅବସାନ ଘଟିଥାଏ। ପ୍ରଥମେ କହିଲେ ଯେ ଏଇଟା ଏକ ପରିବର୍ତ୍ତନ ବୋଲି କୁହାଯିବ। ଯେ ପର୍ଯ୍ୟନ୍ତ ପୂର୍ଣ୍ଣ ରୂପାନ୍ତର ନ ହେଇଛି ସେ ପର୍ଯ୍ୟନ୍ତ ସାମୟିକ ଯେତେ ପ୍ରକାରର ଅନୁଭୂତି ଆସିବ, ଯେତେ ପ୍ରକାରର ସ୍ଥିତି ଆସିବ, ଯେତେ ପ୍ରକାରର ପରିସ୍ଥିତି ଆସିବ, ଯେତେ ପ୍ରକାରର ଅବସ୍ଥିତି ଆସିବ, ସବୁ ଯାକ ହବ ପରିବର୍ତ୍ତନ ମାତ୍ର। ଯେକୌଣସି ମୁହୂର୍ତ୍ତରେ ପୁଣି ଅବଚେତନା ଭିତରୁ କିଛି ଉଠି ଆସିକିରି ତାକୁ ଓଲଟ ପାଲଟ କରିଦେବାର ସାମର୍ଥ୍ୟ ସବୁବେଳେ ରହିଛି ଅବଚେତନା ଭିତରେ। ତେଣୁ ତାକୁ ଏକ ପରିବର୍ତ୍ତନକାଳୀନ ଅବସ୍ଥା ବୋଲି କୁହାଯାଏ। ସେଇଥିପାଇଁ ମା କହୁଛନ୍ତି ତୁମକୁ ତା ପୂର୍ବରୁ ଯୋଉ ଟିକେ ଟିକେ ହିଣ୍ଟ ଦେଲେ ଯେ ତୁମକୁ ପରିଷ୍କାର ନଥିବ, ସୁନିର୍ଦ୍ଦିଷ୍ଟ ନଥିବ, କିନ୍ତୁ ଅତ୍ୟନ୍ତ ତଥାପି ପରିଷ୍କାର ରହିଥିବ। ତାମାନେ ଆମର ଯେତେ ଯେତେ ଅଧିକରୁ ଅଧିକ ଚେତନାର ବିକାଶ କରି କରି ଯାଉଥିବ ସେତେ ସେତେ କଣ ହଉଥିବ ନା ଅଧିକରୁ ଅଧିକ ସ୍ପଷ୍ଟ ହେଇ ହିଁ ଯାଉଥିବ, କିନ୍ତୁ ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ନଥିବ। କାହିଁକି ନା ଯେ ପର୍ଯ୍ୟନ୍ତ ପରମ ଚେତନାରେ ପ୍ରବେଶ ନ କରାଯାଇଛି ବା ପରମ ଚେତନା ସଂସ୍ପର୍ଶରେ ଆମେ ଏକୀଭୂତ ହେଇନାହାନ୍ତି, ଏକତ୍ୱ ଲାଭ କରିନାହାନ୍ତି, ସେ ପର୍ଯ୍ୟନ୍ତ ଯାହା ରହିଥିବ ତାହା ପରିଷ୍କାର ନଥିବ, ତାହା ଯେ ମାଙ୍କ ଭାଷାରେ ସୁନିର୍ଦ୍ଦିଷ୍ଟ ହେଇନଥିବ, ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଇନଥିବ। କିନ୍ତୁ ମା କହୁଛନ୍ତି ଚେତନାର ଦୃଷ୍ଟିକୋଣ ଯଦି ବିଚାର କରି ଦେଖାଯାଏ ଏଇଟା ବହୁତ ଲାଭ, ପ୍ରଭୂତ ଲାଭ ହେଇଥାଏ। କାହିଁକି ନା ତମେ ବନ୍ଧନରୁ ମୁକ୍ତ ହେଇଯାଇଥିବ, ବାହ୍ୟ ବସ୍ତୁ ଗୁଡ଼ିକ ପ୍ରତି ତୁମର କିଛି ଆସକ୍ତି ନଥିବ। ଆମର ଜୀବନରେ ଯୋଉ ଦୁଃଖ, ଯୋଉ ଯନ୍ତ୍ରଣା ଯାହା ଆସେ ତାର କାରଣ, ମୂଳ କାରଣ ହଉଛି ଆସକ୍ତି। ଯେତେବେଳେ ବାହ୍ୟ ବସ୍ତୁ ଗୁଡ଼ିକ ପ୍ରତି ଆମର ଆସକ୍ତି ହିଁ ନଥିବ, ତେଣୁ ସବୁ କିଛିର ଅନ୍ତ ହେଇଯାଇଥିବ। ନା ଦୁଃଖ ଥିବ, ନା କାମନା ଥିବ, ନା ବାସନା ଥିବ,
ନା ଯନ୍ତ୍ରଣା ଥିବ। ଯେତେବେଳେ ତ ଆମର ବନ୍ଧନ କଟିଗଲା, ଆସକ୍ତି କଟିଗଲା, ତାହେଲେ ସମ୍ପୂର୍ଣ୍ଣ ଭାବରେ ତାହାର ଅବସାନ ଘଟିଥାଏ। ଏ ସମ୍ପୂର୍ଣ୍ଣ ଅବସାନ ଘଟିଥାଏ କଣ? ନା ସମ୍ପୂର୍ଣ୍ଣ ଆଉଥରେ ମାଲୁମ ସମ୍ପୂର୍ଣ୍ଣ ଭାବରେ ଅବସାନ ଘଟିଥାଏ। ଏକ ସମ୍ପୂର୍ଣ୍ଣ ସ୍ଵାଧୀନତା ଉପଲବ୍ଧ ହୋଇଥାଏ। ଏଇଠି ପ୍ରକୃତ ସ୍ଵାଧୀନତା ମିଳେ। ତା ପୂର୍ବ ପର୍ଯ୍ୟନ୍ତ ଆମେ କେତେବେଳେ ପ୍ରାଣର ରୁଚି ଦ୍ଵାରା ପରାଧୀନ ହେଇଥାଉ, କେତେବେଳେ ମନର ତାର ସୈଦ୍ଧାନ୍ତିକ ବିଚାର ବି ହଉ, କିମ୍ବା ଅନ୍ୟ କୌଣସି ପ୍ରବୃତ୍ତି ଦ୍ଵାରା ବି ହଉ, ମନର ସୈଦ୍ଧାନ୍ତିକ ବିଚାରର ପ୍ରବୃତ୍ତି ଦ୍ଵାରା ବି ଆମେ ଦାସତ୍ୱ ସ୍ୱୀକାର କରିଥାଉ। ଅନ୍ୟାନ୍ୟ ଯେତେକ ପ୍ରକାରର କସ୍ମିକ ଫୋର୍ସ ରହିଛନ୍ତି, ଏବଂ ଆମର ଆମେ ଯୋଉ କହୁଛନ୍ତି ଯୋଉ ଆଣ୍ଟି ଡିଭାଇନ ଫୋର୍ସ ରହିଛନ୍ତି, ହୋଷ୍ଟାଇଲ ଫୋର୍ସ ରହିଛନ୍ତି, ନେଚର ଫୋର୍ସ ରହିଛି, ଇଏ ସବୁ ଦ୍ଵାରା ଆମେ ସବୁବେଳେ ପରିଚାଳିତ ହେଇ ଚାଲିଛୁ। ସେତେବେଳେ କଣ ହବ? ଆମ ପାଖରେ ଏକ ଏ ସବୁର ଅବସାନ ଘଟିବ। ଆମେ କାହା ଅଧୀନରେ ନ ରହିକି ସମ୍ପୂର୍ଣ୍ଣ ସ୍ଵାଧୀନତା ଆମେ ଉପଲବ୍ଧ କରିଥାଉ। ମୁଁ କହୁଛି ଅର୍ଥାତ୍ କେବଳ ପରମ ତତ୍, ସେଇ ସର୍ବୋଚ୍ଚ ପରମ ପ୍ରଭୁ ସେଇ ଅଧିଷ୍ଠିତ ହୋଇ ରହିଥାନ୍ତି। ଏଇ ଦୃଷ୍ଟିରୁ ଏହାକୁ କେବଳ ଏକ ଲାଭ ବୋଲି ହିଁ କୁହାଯାଇପାରିବ। ମାନେ କେବଳ ଲାଭ ହିଁ ବୋଲି କୁହାଯାଇ ପାରିବ, କାରଣ ଲାଭ ହିଁ ଲାଭ। ଏଇ ଏହା ଦ୍ଵାରା ଏକ ପ୍ରଭୂତ ଭାବରେ ମୌଳିକ ଉପଲବ୍ଧି ସମ୍ଭବ ହୁଏ। ଏହା ଏକ ସମ୍ପୂର୍ଣ୍ଣ ବିମୋଚନ ପରି ମନେ ହୋଇଥାଏ। ପୃଥିବୀରେ ଏକ ସାଧାରଣ ଜୀବନ ବଞ୍ଚୁଥିବା ସମୟରେ ତାର ଉପଲବ୍ଧି ସମ୍ଭବ ହୋଇପାରିବ ବୋଲି ଆଦୌ ମନେ ହୁଏ ନାହିଁ। ଶରୀର ଉପରେ ନିର୍ଭରଶୀଳ ହୋଇ ରହିନଥିବା ସମୟରେ ସତ୍ତାର ଉଚ୍ଚତର ଭାଗ ଗୁଡିକରେ ଯେଉଁ ସମ୍ପୂର୍ଣ୍ଣ ବିମୋଚନର ଅନୁଭବ ପ୍ରାପ୍ତ ହୋଇଥାଏ, ଏହାକୁ ତାହାରି ସମତୁଲ୍ୟ ବୋଲି କୁହାଯିବ। ଆମେ ଯେତେବେଳେ ଶରୀର ଭିତରେ ରହିଯାଉଛୁ, ସେତେବେଳେ ଆମର ଅନେକ ଗୁଡେ ଅନୁଭୂତି ଯୋଉଟା ହେଇନାହିଁ। ଜଡର ଗୋଟେ ସୀମା ଥାଏ, ସେ ଜଡର ସୀମା ଭିତରେ ଅନେକ ଗୁଡାଏ ଅନୁଭବ ପ୍ରାପ୍ତ ହୋଇପାରେନି। ତାର ଉପର ସ୍ତରରେ, ଯେତେବେଳେ ଉଚ୍ଚତର ସ୍ତରରେ ସମ୍ପୂର୍ଣ୍ଣ ବିମୋଚନ ହେଇକି, ମାନେ ଓପନ ହେଇକି ଥାଏ, ଉନ୍ମୁକ୍ତ ହେଇକି ଥାଏ, ସେତେବେଳେ ଯୋଉ ଅନୁଭବ ଆମକୁ ପ୍ରାପ୍ତ ହୁଏ, ସମତୁଲ୍ୟ ବୋଲି କୁହାଯିବ। ମାତ୍ର ଏଥିରେ ଅସଲ ଉଲ୍ଲେଖ ଯୋଗ୍ୟ କଥାଟି ହେଉଛି ଯେ, ମୁଁ ଏ କଥାଟି ଉପରେ ଅତ୍ୟନ୍ତ ଜୋର ଦେଇ କହୁଛି, ଶରୀରର ଚେତନା କ୍ଷେତ୍ରରେ ହିଁ ଏହି ସବୁ ଅନୁଭୂତି ଉପଲବ୍ଧ ହୋଇଥାନ୍ତି। ଏଇ ଯୋଉ କଥା ପୂର୍ବ ଗୁଡାକରେ ବର୍ଣ୍ଣନା କଲେ, ଯେତେବେଳେ ଆମେ ତାଙ୍କ ସହିତ ଏକତ୍ವ ଲାଭ କରୁ, ସେତେବେଳେ ଉପଲବ୍ଧି ଶରୀର ସ୍ତରରେ ଆସି ପହଞ୍ଚେ ଏବଂ ସେହି ଶରୀର ଏଇ ଭୂମିର ତଥାପି ଦୃଶ୍ୟମାନ ହୋଇ ରହିଥାଏ। ଅବଶ୍ୟ ଅତ୍ୟନ୍ତ ସ୍ପଷ୍ଟ କଥା ଯେ, ମନୁଷ୍ୟ ମାନଙ୍କୁ ଯାହା ସେମାନଙ୍କର ଜୀବନ ବିଷୟରେ ଏକ ପ୍ରତ୍ୟୟ ଦେଇ ଯାଇଥାଏ, ଏହି କ୍ଷେତ୍ରରେ ତାର ଆଉ କୌଣସି ଅବଶେଷ ରହିନଥାଏ। ଯେ ଅବଶେଷ କାହିଁ ରହିବ? ଅବଶେଷ ରହିବନି, କାରଣ ଅବଶେଷ ସାଧାରଣତଃ ମନ ପ୍ରାଣ ଶରୀର ବାହ୍ୟ ସତ୍ତା ଦ୍ଵାରା ଯେତେବେଳେ ପରିଚାଳିତ ହୋଇଥାଏ, ସେତେବେଳେ କିଛି ନା କିଛି ଅବଶେଷ ରହେ। ଯେତେବେଳେ ଇଏ ସମ୍ପୂର୍ଣ୍ଣ ଭାବରେ ଶାଶ୍ୱତ ସତ୍ୟ ପରମ ସତ୍ୟଙ୍କ ଦ୍ଵାରା ପରିଚାଳିତ ହଉଥିବ, ସେତେବେଳେ ଏହି ଅବଶେଷ ରହିବ ନାହିଁ। ବାହ୍ୟ ପୃଥିବୀରୁ ଆପାତତଃ ଆଉ କୌଣସି ସଂକଳନ ମିଳେ ନାହିଁ, ଆଉ କୌଣସି ସମ୍ବଳନ ମିଳେ ନାହିଁ, ଆଉ କିଛି, କେବଳ ସେ ସର୍ବୋଚ୍ଚ ପରମ ଇଚ୍ଛା ହିଁ ରହିଥାନ୍ତି। ଆମର ବାହ୍ୟ ଜଗତରେ, ସାଧାରଣ ଜଗତରେ ଆମେ ଯେମିତି ପୂର୍ବରୁ କଥା ହେଲେ, ଅନେକ ପ୍ରକାରର ଫୋର୍ସ ରହିଥାଏ, ଯିଏକି ଆମକୁ ଦିଗଦର୍ଶନ ଦେଉଥାଏ, ଆମକୁ ପରିଚାଳିତ କରୁଥାଏ, ଆମକୁ କେତେବେଳେ କଣ୍ଢେଇ ଭଳିଆ ନଚାଉଥାଏ। କିନ୍ତୁ ସେତେବେଳେ କଣ ହବ? କେବଳ ସର୍ବୋଚ୍ଚ ପରମ ଇଚ୍ଛା ହିଁ ରହିଥାନ୍ତି। ଏଇ କଥାଟିକୁ ଆମ ସାଧାରଣ ଶବ୍ଦ ଗୁଡିକରେ ବ୍ୟକ୍ତ କରି କହିବାକୁ ଗଲେ, ଶରୀରର ଏହିପରି ଏକ ଅନୁଭୂତି ରହିଥାଏ ଯେ, କେବଳ ସେହି ପରମ ପ୍ରଭୁ ଇଚ୍ଛା କରୁଛନ୍ତି ବୋଲି ତାହା ବଞ୍ଚିଛି, ନଚେତ୍ ସେ କେବେ ହେଲେ ବଞ୍ଚି ରହିପାରନ୍ତା ନାହିଁ। ଶରୀର ଭିତରେ ଏଇ ଅନୁଭବ ଆସିବ, ତାର ବ୍ୟକ୍ତିଗତ ଅନୁଭବ ଆସିବ ଶରୀର ସ୍ତରରେ। କଣ ନା, ପରମ ପ୍ରଭୁ ଇଚ୍ଛା କରୁଛନ୍ତି ବୋଲି ମୁଁ ବଞ୍ଚିଛି, ନଚେତ୍ ଏ ଶରୀର ବଞ୍ଚି ରହିପାରନ୍ତା ନାହିଁ। ଇଭିନ୍ ଇଫ୍ ଆପଣ ଦେଖନ୍ତୁ, ଅଧିମାନସ ସ୍ତରର ପର୍ଯ୍ୟନ୍ତ ଅନେକ ଯୋଉମାନେ ଯାଇ ପହଞ୍ଚିଛନ୍ତି, ସେମାନେ ବି ଅନୁଭବ କରିଛନ୍ତି ଯେ ଏ ଶରୀର ବଞ୍ଚିଛି କାହିଁକି ନା ସେ ଚାହିଁଛନ୍ତି, ଭଗବାନ ଚାହୁଁଛନ୍ତି, ତେଣୁ ବଞ୍ଚିଛି। ଯେତେବେଳେ ଶରୀର ତ୍ୟାଗ ସମୟ ଆସିଯାଏ, ସେତେବେଳେ ସିଏ କୁହନ୍ତି ନା,
ଆଉ ଭଗବାନ ଚାହୁଁନାହାନ୍ତି। ସେମାନେ ସେଇ ସ୍ତରରେ ଯାଇକି ରହିଲା ବେଳେ ଏହି ଅନୁଭୂତି ଆସିଥାଏ। ତେଣୁ ମା କହୁଛନ୍ତି ଇଭିନ୍ ଆଶ୍ରମରେ ଅନେକ ସାଧକ ସାଧିକା ଥିଲେ ଯୋଉମାନେ ଏଇ ସ୍ତରକୁ ମଧ୍ୟ ଯାଇଥିଲେ। ବାହାରେ ଆମର ଯୋଉମାନେ ଯୋଉ ନା ବାହାରେ ବା ସାଧୁ ମାନେ ସବୁ କହନ୍ତି ସେମିତି କିଛି ଆଶ୍ରମରେ ପରିପ୍ରକାଶ କରାଯାଇ ନାହିଁ, କିନ୍ତୁ ଅନେକ ସାଧକ ସାଧିକା ଏଇ ଅଧିମାନସ ସ୍ତରର ପର୍ଯ୍ୟନ୍ତ ସିଦ୍ଧି ମଧ୍ୟ ପ୍ରାପ୍ତ କରିଛନ୍ତି। ଏ ପ୍ରକାର ଅନୁଭୂତି ମଧ୍ୟ ସେମାନେ ପ୍ରାପ୍ତ କରିଛନ୍ତି। ତେଣୁ ଲାଷ୍ଟ ଲାଇନ୍ ଆଉ ଥରେ ପଡୁଛି, ମା କହୁଛନ୍ତି ଶରୀରର ଏହିପରି ଏକ ଅନୁଭୂତି ରହିଥାଏ ଯେ କେବଳ ସେହି ସର୍ବୋଚ୍ଚ ପରମ ପ୍ରଭୁ ଇଚ୍ଛା କରୁଛନ୍ତି ବୋଲି ତାହା ବଞ୍ଚିଛି, ନଚେତ୍ ସେ କେବେ ହେଲେ ବଞ୍ଚି ରହିପାରନ୍ତା ନାହିଁ। ଏଇଟା ତା ପାଖରେ ଏକ ସ୍ପଷ୍ଟ ଅନୁଭବ ଶରୀର ସ୍ତରରେ ଆସେ। ମାଙ୍କୁ ପ୍ରଶ୍ନ କରୁଛନ୍ତି, ହଁ, ମାତ୍ର ମୋର ମନେ ହେଉଛି ଯେ ପରିପୂର୍ଣ୍ଣତା ପ୍ରାପ୍ତିର ଯେକୌଣସି ଅବସ୍ଥା ମଧ୍ୟରେ ସବୁ କିଛି ଅବଶ୍ୟ ଅନ୍ତର୍ଗତ ହୋଇ ରହିଥିବା ଉଚିତ। ଅର୍ଥାତ୍ ସେତେବେଳେ ଆମେ ସର୍ବୋଚ୍ଚ ସ୍ଥିତିରେ ଯାଇ ବାସ କରୁଥିବା ସତ, ମାତ୍ର ସେଥିଲାଗି ଏହି ଜଡସ୍ଥ ସ୍ଥିତିଟି ମଧ୍ୟ କଦାପି ଉନ୍ମିଳିତ ହୋଇଯିବ ନାହିଁ। ସେ କହୁଛନ୍ତି ମୋର ମନେ ହେଉଛି ଯେ ପରିପୂର୍ଣ୍ଣତା ପ୍ରାପ୍ତି ପାଇଁ ସବୁ କିଛି ଅବଶ୍ୟ ଅନ୍ତର୍ଗତ ହୋଇ ରହିବା ଉଚିତ। କାହିଁକିନା ପରିପୂର୍ଣ୍ଣତା ପ୍ରାପ୍ତ ହେଲେ ଟେକ୍ନିକ ସବୁ କିଛି ତା ଭିତରେ ଆସିବା ଉଚିତ, ଯଦ୍ୱାରା ସବୁ କିଛି ତାର ନିଜସ୍ୱ ଅଜ୍ଞାନତା ସ୍ଥିତିରୁ ଏକ ଉଚ୍ଚତର ସ୍ଥିତିରେ ବସବାସ କରିବେ। ଅର୍ଥାତ୍ ସେତେବେଳେ ଆମେ ସର୍ବୋଚ୍ଚ ସ୍ଥିତିରେ ଯାଇ ବାସ କରୁଥିବା ସତ, ଆମେ ସର୍ବୋଚ୍ଚ ସ୍ଥିତିରେ ବାସ କରିଥିଲେ ମଧ୍ୟ ଜଡର ଯୋଉ ସ୍ଥିତି ସିଏ ଓପନନେସ୍ ହେଇନଥିବ ବୋଲି ସେ କହୁଛନ୍ତି। ମା ଉତ୍ତରେ କହୁଛନ୍ତି ମାତ୍ର ତାହା ଜଡସ୍ଥ ସ୍ଥିତିକୁ ମୋଟେ ଉନ୍ମିଳିତ କରିଦିଏ ନାହିଁ। ମାନେ ଏଠି ମା ଯେହେତୁ କହିଲେ ଯେ ଶରୀର ମଧ୍ୟ ଏହା ଅନୁଭବ କରିବ, ତେଣୁ ସେଇ ପ୍ରଶ୍ନଟି ପଚାରିଛନ୍ତି ଯେ ଜଡ ସ୍ଥିତିରେ କିଛି ଉନ୍ମିଳିତ ହୋଇଯିବ ନାହିଁ। ମା କହୁଛନ୍ତି ହଁ, ତାହା ଜଡସ୍ଥ ସ୍ଥିତିକୁ ମୋଟେ ଉନ୍ମିଳିତ କରିଦିଏ ନାହିଁ। ତେଣୁ ସ୍ୱାଭାବିକ ଭାବେ ପଚାରେ, ମା ଆପଣ ତ କହୁଛନ୍ତି, ହଁ ଇଏ କହୁଛି ମାତ୍ର ଆପଣ ତଥାପି କହୁଛନ୍ତି ଯେ ଏହା ଅନେକ ଦୂରବର୍ତ୍ତୀ ହୋଇ ରହିଥାଏ, ଏକ ଆବରଣର ପଶ୍ଚାତରେ ରହିଥାଏ, ଏହା ଆପଣାର ସୁନିର୍ଦ୍ଦିଷ୍ଟତା ଏବଂ ସୁସ୍ପଷ୍ଟତାକୁ ହରାଇ ଦେଇଥାଏ। ମା ତାପରେ ଉତ୍ତର କହୁଛନ୍ତି ହଁ, ତାହା ହେଉଛି ସମ୍ପୂର୍ଣ୍ଣ ଭାବେ ଏହି ମନୁଷ୍ୟ ସ୍ତରର ଓ ଉପରି ଭାଗ୍ୟ ଏକ ଅବବୋଧ। ମୁଁ ଆଦୌ ଅନୁଭବ କରୁନାହିଁ ଯେ ମୁଁ ପ୍ରକୃତରେ କିଛି ହରାଇଛି। ଏଇ ଯୋଉ ହରେଇ ଦବାର ଯୋଉ ଅନୁଭବ ଥାଏ, ଯେମିତି ବ୍ୟକ୍ତିତ୍ବ ମୋର ଚାଲିଗଲା ବା ମୋ ପାଖରେ ମୋର ନିଜସ୍ୱ କିଛି ରହିଲା ନାହିଁ, ଏମିତି ଗୋଟେ ଯୋଉ ହରେଇବାର ଭାବ ଯୋଉ ଆସେ, ମା କହୁଛନ୍ତି ମୁଁ ତ ଆଦୌ ଅନୁଭବ କରିନାହିଁ ଯେ ମୁଁ ପ୍ରକୃତରେ କିଛି ହରାଇଛି। ଏଗୁଡାକ ହଉଛି କେବଳ ମନ ସ୍ତରର ଏବଂ ବାହ୍ୟ ଉପରି ଭାଗ୍ୟ, ମାନେ ଉପର ଭାଗରେ କେବଳ ଏଇ ଅବବୋଧ ରହିଥାଏ, ଅନ୍ତର ସ୍ଥିତିରେ ଏଇ ଭାବ ନଥାଏ ଯେ ମୁଁ କିଛି ହରେଇ ବସିଛି ବୋଲି। ଭାବୁଛି ବରଂ ମୁଁ ଅନୁଭବ କରୁଛି ଯେ ଆଗରୁ ମୁଁ ଯେଉଁ ସ୍ଥିତିରେ ରହିଥିଲି ଏହା ହେଉଛି ତାଠାରୁ ଅନେକ ଅଧିକ ଉଚ୍ଚରେ ରହିଥିବା ଏକ ସ୍ଥିତି। ମାଙ୍କୁ ସେ ପଚାରୁଛନ୍ତି, ମା ଜଡଗତ ଦୃଷ୍ଟିକୋଣରୁ ମଧ୍ୟ? ମା କହୁଛନ୍ତି ପରମ ପ୍ରଭୁ ଯାହା ଇଚ୍ଛା କରୁଛନ୍ତି କେବଳ ତାହା ହିଁ ସମ୍ପନ୍ନ ହେଉଛି। ବାସ୍ ତାହା ହିଁ ସବୁ କିଛି, ତାହା ଆରମ୍ଭ, ତାହା ହିଁ ଶେଷ। ଯଦି ସିଏ ମତେ କହନ୍ତେ ଏଇ ଶରୀର ଯାହା କରୁ ବୋଲି ସେ ଇଚ୍ଛା କରୁଛନ୍ତି, ଶରୀର ତାହା କରିପାରୁଛି, ତାହା ଆଉ କୌଣସି ଭୌତିକ ସ୍ତରୀୟ ବିଧାନ ଉପରେ ଆଦୌ ନିର୍ଭର କରୁନାହିଁ। ତେଣୁ ମାନେ ବାହାରର ଯୋଉ ଶରୀର ପାଇଁ ଯୋଉ ନିୟମ ରହିଛି ସେ ନିୟମ ଦ୍ଵାରା ସେ ପରିଚାଳିତ ହଉନାହିଁ। ସିଏ ଯାହା ଚାହୁଁଛନ୍ତି ବା ଭଗବାନ ପରମ ଶାଶ୍ୱତ ଚେତନା ଯାହା ଚାହୁଁଛନ୍ତି ତାହା ଏଇ ଶରୀର କରିବା ପାଇଁ ଇଚ୍ଛା କରୁଛି। କହୁଛନ୍ତି ସିଏ ଯାହା ଦେଖିବାକୁ ଇଚ୍ଛା କରନ୍ତି ତାହା ହିଁ ଦେଖନ୍ତି, ଯାହା ଶୁଣିବାକୁ ଇଚ୍ଛା କରନ୍ତି ତାହା ହିଁ ଶୁଣିଥାନ୍ତି। ତାକୁ ସେଥିରେ ଆଦୌ କୌଣସି ସଂଶୟ ନାହିଁ, କାହିଁକିନା ସେ ଚେତନାର ସ୍ଥିତିରେ ଗଲେ ସେ ଯାହା ଦେଖିବାକୁ ଇଚ୍ଛା କରିବେ ତାହା ଦେଖିବେ ଏବଂ ଯାହା ଶୁଣିବାକୁ ଇଚ୍ଛା କରିବେ ତାହା ଶୁଣିପାରିବେ। ତେଣୁ ମା କହିଲେ ଆଦୌ ସଂଶୟ ନାହିଁ। ତାପରେ ଇଏ କହୁଛନ୍ତି ଏବଂ ଯେତେବେଳେ ସିଏ ଏଇ ଭୌତିକ ସ୍ତରରେ ମଧ୍ୟ କିଛି ଦେଖିବାକୁ ଶୁଣିବାକୁ ଇଚ୍ଛା କରନ୍ତି, ସେତେବେଳେ ମଧ୍ୟ କଣ ନିର୍ଭୁଲ ଭାବରେ ଦେଖିପାରନ୍ତି ଆଉ ଶୁଣିପାରନ୍ତି? ମାନେ ଜଡ ସ୍ତରରେ ତା କଣ ହେଇପାରେ? ମା କହୁଛି ହଁ, ଏକା ବେଳକେ ନିର୍ଭୁଲ ଭାବରେ ଦେଖିପାରନ୍ତି। ମାନେ ଆମେ ବାହାର ଦୃଷ୍ଟିକୋଣ ଦେଖୁ, ସେ ପୁରା
जो अंतश्चेतन देखिए गोटे गोटे मुहूर्त दृष्टि एपरी अधिक परिमाण सुस्पष्ट हो जाए जहाँकि पूर्वर केबे हेले सेपरी होई नथिला मात्र ताहा अल्प समय सकाशे रहे आसे और चली जाए संभवतः यही कारण एपरी हुए जे जहाँ प्रकृत में आसबार अच्छी यह तार केवल एक प्रतिश्रुति रूपे आसता है तेणु यही जो भावटी से जानी पारे ता पाखरे ज्ञात हुए प्रतिभात हुए जे नाई आमे जो कहू से अनुसार किसी हो कौन हूँ ना जहाँ प्रभु चाहते ताहा ही परिप्रकाश हो जहाँ प्रकृत में आसबार अच्छी यह ताहार केवल एक प्रतिश्रुति रूपे आसीता मात्र उदाहरण स्वरूप लोक मानकर अंतर्गत सत्य विषय अवबोध अर्जन करवा से माने जहाँ बोली भावुचंदी ताहा नुह आमे जो भावुଛୁ ସେଇ ଅର୍ଥରେ ନୁହେଁ ଯାହା ବୋଲି ଛଳନା କରୁଛନ୍ତି କିମ୍ବା ଉପରକୁ ପ୍ରତୀତ ହଉଛନ୍ତି ତା ନୁହେଁ ଆମେ ଦେଖେଇ ହଉ ଯାହା ସେଇଆ ନୁହେଁ ଉଦାହରଣ ସ୍ୱରୂପ ମୁଁ କଣ ମା ଉଦାହରଣ ଦଉଛି ମୁଁ ଗୋଟେ ଫଟୋକୁ ଅନାଇ ଦେଖୁଥିବା ବେଳେ ମୁଁ ସେତେବେଳେ ଆଦୌ କୌଣସି ବସ୍ତୁର ମାଧ୍ୟମରେ କିଛି ଦେଖୁନଥାଏ ମାନେ ଜଣଙ୍କର ଫଟୋ ଦେଖିକି ମା ବହୁତ କଥା କୁହନ୍ତି ବହୁତ କଥା କହିପାରନ୍ତି କଣ ଦରକାର ସେଇଠୁ ଥାଇ କାମ କରିପାରନ୍ତି ବା କହୁଛି ମୁଁ ଯେତେ ଫଟୋ ଦେଖେ ମୁଁ ଯୋଉ ବାହାରୁ ତା ଫଟୋ କିଛି ଦେଖେନି କଣ ଦେଖନ୍ତି ନା ସେହି ବ୍ୟକ୍ତି ପ୍ରକୃତରେ ଯାହା ମୁଁ କେବଳ ସେତିକି ଦେଖିପାରେ ମାନେ ଯେମିତି ଆମେ ମିରରରେ ଆମ ନିଜ ମୁହଁକୁ ଦେଖୁଛୁ ସେମିତି ଆମ ଫଟୋ ଦେଖିଲେ ଆମ ଭିତରର ସ୍ଥିତି ଚେତନାର ସ୍ଥିତି ଯାହା ମୁଁ ସେଇଠି ମୋର କଣ ରହିଛି ଅଭିପ୍ସା ତାଙ୍କୁ ସବୁ ମା କହୁଛନ୍ତି ତାହା ସବୁ ସ୍ପଷ୍ଟ ତାଙ୍କୁ ଦେଖାଯାଏ ମାଧ୍ୟମ ଦେଇ ଦେଖିବାର ରୀତିଟି ଏହିପରି ହ୍ରାସ ହୋଇଯାଇଥାଏ ଯେ ବେଳେ ବେଳେ ତାହାର ଆଦୌ କୌଣସି ଅସ୍ତିତ୍ୱ ହିଁ ନଥାଏ ଆମେ ସିନା ମାଧ୍ୟମ ଦେଇକି ଦେଖୁଛୁ କିଏ କଣ ରାଗିଛି କି କଣ କରିଛି ତା ମୁହଁ ଦେଖିକି କହୁଛୁ ଯଦି ସେ ବିରକ୍ତି ଭାବରେ କଣ୍ଠସ୍ୱର କିଛି ହେଲା ତାହେଲେ ରାଗିଛି ମୁହଁ ଯଦି କେମିତି କୁମ୍ଭିତ କିମ୍ବା ଦେଖାଯାଉଛି ତାହେଲେ ରାଗିଛି ଆମେ ବାହାର ମାଧ୍ୟମ ଦରକାର କରୁଛୁ କିନ୍ତୁ ତାଙ୍କ ପାଇଁ ଆଉ ମାଧ୍ୟମ ଆବଶ୍ୟକ ପଡେନି ଏହା ଅତ୍ୟନ୍ତ ସ୍ୱାଭାବିକ ଯେ ଯଦି ଏକ ମନୁଷ୍ୟ ଇଚ୍ଛା ଏଇ ଶରୀର ଉପରେ କ୍ରିୟା କରିବାକୁ ଇଚ୍ଛା କରିବ ଯଦି କୌଣସି ମନୁଷ୍ୟର ଇଚ୍ଛା ମାଙ୍କୁ ଏକଥା ଅବଶ୍ୟ କରିବାକୁ ହେବ ମାଙ୍କୁ ସେ କଥା କହିବାକୁ ହେବ ମାଙ୍କୁ ସେ କଥା କରିବାକୁ ହେବ ଅଥବା ତାଙ୍କର ଏକଥା କରିପାରିବା ଉଚିତ ସେ କଥା କରିପାରିବା ଉଚିତ ବୋଲି କହିବ ତେବେ ତାହାକୁ ସମ୍ପୂର୍ଣ୍ଣ ଭାବେ ନିରାଶ ହେବାକୁ ପଡିବ ଆମେ ବହୁତ ସମୟରେ ବହୁତ କଥା କହୁ ମା ଏମିତି ନ କରି ଗୋଟେ ଭୁଲ କରୁଛି ଏମିତି କରିବା କଥା ନାହିଁ ଏମିତି ନ କରି ସେଇଟା ସେୟା କରିଦେଲେ କଥା ମା କେମିତି ସବୁ ଏଗୁଡା ସବୁ କରୁଛନ୍ତି କହିଲ ଆମେ ସବୁ ପ୍ରଶ୍ନ କରୁ ପିଲାଳିଆ କଥା ମା ଏମିତି କରିବା କଥା ମା ସେମିତି କରିବା କଥା ତାପରେ ମା କହେ ତା ହୁଏ ତ କହିବ ମା କୌଣସି କାମକୁ ନୁହନ୍ତି କାରଣ ଶରୀର କାରଣ ଶରୀର ତା ଅନୁସାରେ ଆଦୌ ପରିଚାଳିତ ହେବ ନାହିଁ ଏବଂ ମନୁଷ୍ୟ ମାନେ ସତତ ଆପଣାର ଇଚ୍ଛାକୁ ପରସ୍ପର ଉପରେ ନେଇ କାର୍ଯ୍ୟକାରୀ କରିବା ଲାଗିଥାନ୍ତି ଆମେ କଣ କରୁ ମୋ ଇଚ୍ଛାଟାକୁ ଅନ୍ୟ ଉପରେ ଲଦି ଦିଏ ଆପଣ ଦେଖିବେ ଯିଏ ଯାହାକୁ ଭଲ ପାଏ ବୋଲି କହୁଥାଏ ଦେଖିବେ ତା ଭିତରେ ଏକ ଅଧିକାର ବୋଧ ଥାଏ ଅଧିକାର ବୋଧ ଥାଏ ଅଳ୍ପେ ବହୁତେ ଥାଏ ଯୋଉଗୁଡାକ ଆପଣ ଦେଖୁଛନ୍ତି ଲଭ ଫେଲୁଅର କେସରେ ଯୋଉ ଅଧିକାର ବୋଧଟା ବାହାରକୁ ଦେଖାଯାଏ ତୁ ମୋର ହେଇପାରିଲୁନି ତ ଆଉ କାହାର ହେଇପାରିଲୁନି ସେଇଭଳି ଅନ୍ୟ ସବୁ କ୍ଷେତ୍ରରେ ମା ର ପିଲା ପ୍ରତି ସନ୍ତାନ ପ୍ରତି ହଉ ସ୍ୱାମୀର ପତ୍ନୀ ପ୍ରତି ପତ୍ନୀର ପତି ପ୍ରତି ଭାଇ ଭଉଣୀ ସମସ୍ତଙ୍କର ପରସ୍ପର ପ୍ରତି ଯେତେବେଳେ ଭଲ ପାଇବା ଯୋଉଠି ଥାଏ ସେଠି ଗୋଟେ ଅଧିକାର ବୋଧ ତାଙ୍କ ଭିତରେ ଆସେ ମୋ କଥା ଶୁଣିବୁ ନାହିଁ ମୁଁ କହିଲି ମୋ କଥା ରଖିବୁ ନାହିଁ ମାନେ ମୁଁ ଏମିତି ଗୋଟେ ଗୋଟେ ଛୋଟ ଛୋଟ କଥା କହୁଛି ଇଏ ତ ବାହାରକୁ ଦେଖାଯାଏ ଭିତରେ ଲୁକାୟିତ ଭାବରେ ଏକ ବୋଧ ଥାଏ ଯୋଉଟା କି ଆପଣ ଦେଖିବେ ଯେମିତି ଈର୍ଷା ଆକାରରେ ପ୍ରକାଶ ପାଏ ମୋ ସହିତ ଯେମିତି ଭଲ ଭାବରେ କଥା ହଉଛି ସେ କଣ ସମସ୍ତଙ୍କ ସହିତ ସେମିତି ଭଲ ଭାବରେ କଥା ହଉଛନ୍ତି ନାଇଁ ନାଇଁ ମତେ ଯେତିକି ସ୍ନେହ କରୁଛନ୍ତି ସମସ୍ତଙ୍କୁ ସେମିତି ସ୍ନେହ କରିବାଟା ଠିକ ହେଲାନି ନହେଲେ ଏଇ ଭିତରେ କଣ ରହିଲା ନା ଅଧିକାର ବୋଧ ଆକୁ କୁହାଯାଏ ସେଇଠି ଈର୍ଷା ଆସେ ତେଣୁ ଏମିତି ଛୋଟ ଛୋଟ ଭାବରେ ଯଦି ଅତି ଗଭୀର ସ୍ତର ଦେଖିବେ ସବୁ ଜାଗାରେ ଏକ ଅଧିକାର ବୋଧ ଥାଏ କିନ୍ତୁ ମା କହୁଛନ୍ତି ଏଠି ସେଗୁଡିକ ରହିବ ନାହିଁ ମା କହୁଛନ୍ତି ଯଦି ଏକ ଥିବ ଯେ ଆମର ଯୋଉ ଇଚ୍ଛା ଥାଏ ମା ଏମିତି କରିବା ଉଚିତ ସେ କଥା କରିପାରିବା ଉଚିତ ଯଦି ଏଇ ଭାବ ରହିଥାଏ ତେବେ ତାହାକୁ ସମ୍ପୂର୍ଣ୍ଣ ଭାବରେ ନିରାଶ ହେବାକୁ ପଡିବ ତାପରେ ପୁଣି କହୁଛନ୍ତି ମା ତମେ କହିବ ସେ ସବୁ କଣ ମା ଆଉ କୌଣସି କାମକୁ ନୁହଁ କାରଣ ଶରୀର ତା ଅନୁସାରେ ଆଦୌ ପରିଚାଳିତ ହେବ ନାହିଁ ଏଇଭଳି ଭାବରେ ଆମେ ମାଙ୍କ ଉପରେ ଲଦୁ
ମନୁଷ୍ୟ ମାନେ ସତତ ଆପଣାର ଇଚ୍ଛାକୁ ପରସ୍ପର ଉପରେ ନେଇ କାର୍ଯ୍ୟକାରୀ କରିବାରେ ଲାଗିଥାନ୍ତି, ଅଥବା ଏପରି ହୁଏ ଯେ ମନୁଷ୍ୟ ସ୍ୱୟଂ କୌଣସି ନା କୌଣସି ପ୍ରବର୍ତ୍ତନା ଲାଭ କରେ ଏବଂ ତାହାକୁ ହିଁ ନିଜର ଇଚ୍ଛା ବୋଲି ବ୍ୟକ୍ତ କରୁଥାଏ। ସିଏ ଆଉ କୋଉ ଶକ୍ତି ଦ୍ୱାରା ପରିଚାଳିତ ଥାଏ, କିନ୍ତୁ ସେ କହେ ଏଇଟା ମୋ ନିଜର ଇଚ୍ଛା ବୋଲି। ସେଗୁଡାକ ଯେ କେବଳ ମିଥ୍ୟା ବ୍ୟତୀତ ଆଉ କିଛି ନୁହେଁ, ସେଇ କଥାଟିକୁ ସେ ଆଦୌ ଦେଖିପାରେ ନାହିଁ। ଏଇ ଅସୁବିଧାଟି ହୁଏ। ସେଇଥିପାଇଁ ସେଇଥିପାଇଁ କୁହାଯାଉଛି ଯେ ସବୁବେଳେ ପରମଙ୍କ ସହିତ ଅନ୍ତଃସ୍ଥ ସତ୍ତା, ଶାଶ୍ୱତ ସତ୍ତା, ଚୈତ୍ୟ ସତ୍ତା ସହିତ ସମ୍ପର୍କରେ ନିରନ୍ତର ରୁହ ଏବଂ ତା ଦ୍ୱାରା ପରିଚାଳିତ ହବା ପାଇଁ ମନ ପ୍ରାଣ ଶରୀରକୁ ପ୍ରସ୍ତୁତ କରିକି ତା ପାଖରେ ନମନୀୟ କରି ରଖ, ତା ପାଇଁ ତା ଆଡକୁ ଉନ୍ମୋଚିତ କରି ରଖ। ଶରୀର ମଧ୍ୟରେ ଏହିପରି ଏକ ପ୍ରକାରର ସୁନିଶ୍ଚୟତା ରହିଛି ଯେ ଯଦି ମୁଁ କ୍ଷଣକ ଲାଗି ମଧ୍ୟ ସର୍ବୋଚ୍ଚ ପରମ ପ୍ରଭୁଙ୍କର ସେଇ ସଂସ୍ପର୍ଶ ଭିତରୁ ବିଚ୍ଛିନ୍ନ ହୋଇଯିବି, ଏଠାରେ ମୁଁ କହିଲେ ଶରୀରକୁ ବୁଝାଉଛି, ମାନେ ଶରୀର କଣ ଭାବ ଆସିବ ମା କହୁଛନ୍ତି। ଶରୀର ଭିତରେ ଏଇ ବୋଧଟା ରହିଛି, ତାର ଏକ ନିଜସ୍ୱ ବୋଧ ରହିଛି। କଣ? ଯଦି ସର୍ବୋଚ୍ଚ ପ୍ରଭୁଙ୍କ ପାଖରୁ ସେ ତାଙ୍କ ସଂସ୍ପର୍ଶରୁ ବିଚ୍ଛିନ୍ନ ହୋଇଯାଏ, ତେବେ ତାହା ତତ୍କ୍ଷଣାତ୍ ମୃତ୍ୟୁକୁ ବରଣ କରିବ। ତେଣୁ ଯେ ପର୍ଯ୍ୟନ୍ତ ଆମର ସେଇ ସମ୍ପର୍କଟି ରହିଥାଏ, ସେ ପର୍ଯ୍ୟନ୍ତ ଶରୀର ସ୍ଥିତି ରହିଥାଏ। ଯେତେବେଳେ ସିଏ ସେଠୁ ବିଚ୍ଛିନ୍ନ ହୋଇଯାଏ, ସେତେବେଳେ ତତ୍କ୍ଷଣାତ୍ ମୃତ୍ୟୁବରଣ କରିଥାଏ। କେବଳ ସେଇ ସର୍ବୋଚ୍ଚ ପରମ ସତ୍ତା ହିଁ ତାହାକୁ ଜୀବନ୍ତ କରି ରଖିଛନ୍ତି। ହଁ, ଠିକ ସେଇପରି ହଉଛି। ତେଣୁ ଏକଥା ଭାରି ସହଜରେ ବୁଝି ହବ ଯେ ମନୁଷ୍ୟ ମାନଙ୍କର ଅଜ୍ଞାନମୟ ଓ ନିର୍ବୋଧ ଚେତନା ସକାଶେ ଏହା ପ୍ରକୃତରେ ଏକ ଶୋଚନୀୟ ସ୍ଥିତି ବୋଲି ବୋଧ ହେବ। ମାତ୍ର ମୋ ଲାଗି ଏହା ହିଁ ହେଉଛି ଯଥାର୍ଥ ସ୍ଥିତି। କାରଣ ସେମାନଙ୍କ ଲାଗି ପ୍ରାୟ ଏକ ସହଜାତ ପ୍ରବୃତ୍ତିଗତ ଓ ସ୍ୱତଃ ପ୍ରବୃତ୍ତ ଭାବରେ ଜୀବନର ଏହି ସାଧାରଣ ଜୀବନର ଶକ୍ତିମତାଟି ହିଁ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣତା ପ୍ରାପ୍ତିର ସଂକେତ ହୋଇ ରହିଥାଏ। ମାତ୍ର ମୋ କ୍ଷେତ୍ରରେ ବର୍ତ୍ତମାନ ତାହାର ଆଦୌ କୌଣସି ଅସ୍ତିତ୍ୱ ନାହିଁ, ତାହା ସମ୍ପୂର୍ଣ୍ଣ ଭାବରେ ବିଦାୟ ହୋଇଯାଇଛି। ହଁ, ଏହି ଶରୀର ଅନେକ ବାର, ଏକାଧିକ ବାର ଏହି ପ୍ରଶ୍ନଟିକୁ ପଚାରିଛି। କଣ ନା, ତୁମର ଶକ୍ତି ଓ ତୁମର ବଳକୁ ମୁଁ କାହିଁକି ନିଜ ଭିତରେ ଅନୁଭବ କରିପାରୁନାହିଁ? ଶରୀର ପଚାରୁଛି। ଏବଂ କେବଳ ଏକ ଦର ସ୍ମିତରେ ହିଁ ସର୍ବଦା ସେଇ ପ୍ରଶ୍ନଟିର ଉତ୍ତର ମିଳିଛି। କଣ ମିଳିଛି? ନା ଆମେ ତାହାକୁ ଶବ୍ଦ ଦେଇ ପ୍ରକାଶ କରିଥାଉ ସତ, ମାତ୍ର ତାହା ଯଥାର୍ଥରେ ଯାବତୀୟ ଶବ୍ଦର ବାହାରେ ହିଁ ରହିଥାଏ। ସବୁବେଳେ ସେଇ ଗୋଟିଏ ଉତ୍ତର ମିଳିଛି, ଧୈର୍ଯ୍ୟ ରଖ, ଧୈର୍ଯ୍ୟ ଧର। କାରଣ ତାହା ଘଟିବାକୁ ହେଲେ ତୋତେ ମଧ୍ୟ ପ୍ରସ୍ତୁତ ହେବାକୁ ପଡିବ। ଏଇଟା ବୋଲ୍ଡ କରିଛନ୍ତି। ଧୈର୍ଯ୍ୟ ରଖ, ଧୈର୍ଯ୍ୟ ଧର। ବୋଲ୍ଡ କୋଉଟା କରିଛନ୍ତି? ନା ପ୍ରସ୍ତୁତ ହେବାକୁ ପଡିବ। କାରଣ ତାହା ଘଟିବାକୁ ହେଲେ ତୋତେ ମଧ୍ୟ ପ୍ରସ୍ତୁତ ହେବାକୁ ପଡିବ। ପ୍ରସ୍ତୁତ ନହେଲେ ହବ ନାହିଁ। ତେଣୁ ଆମେ ଯୋଉ ଭାବୁଛନ୍ତି ନା, ହଁ ମାଙ୍କ ଇଚ୍ଛା ତ ମା କହିଛନ୍ତି ଶେଷ ବ୍ୟକ୍ତି କାମ ନ କରିବା ପର୍ଯ୍ୟନ୍ତ ମୋ କାମ ଶେଷ ହୁଏ ନାହିଁ। ତେଣୁ ସେ ତ ମତେ ନେଇକି କାମ କରିବେ, ମୁଁ କାହିଁକି ବ୍ୟସ୍ତ ହେବି? ଏଇ ଧାରଣା ଆମ ଭିତରେ ଯୋଉ ରହିଯାଇଛି, ଏ ସମ୍ଭବ ନୁହେଁ। ଆମକୁ ପ୍ରସ୍ତୁତ ହେବାକୁ ହିଁ ପଡିବ। ମା ସରିଗଲା ଏଇଟା। ଏଇଟା ଥିଲା 4 ଓ 9 ମାର୍ଚ୍ଚ 1966 ମସିହାରେ। ମା। ଥ୍ୟାଙ୍କ ୟୁ ଅଲ୍।